अच्छा दीदी मु गोटे कथा बाबू थिली को कथा अच्छा अन्य जन को सहाय्य करबा भलो कथा ना भलो कथा अब ताले अन्य टू सहाय्य नबा खराब कथा नुहे तो ना आतो नुहा अब ताछडा सेमती देखिबा को गले आमे तो अम्माडू कहा को सहाय्य मागिने ना केही जने ता आडू हमको सहाय्य करबा को हात बढ़ाई छे आप सेती पे मु कोन कोथली की आमे जति ता सहाय्य को ग्रहण करबा ताले ताको भी टिके खुशी लागंदा आ आमे सब टंका नै से साहूकार मुह को मारंते आ सब दिन पे से साहूकार मुह एक बेळ के चुप हो जांदा नहीं बस एमती कह को कहीदेली अच्छा ये टंका आमको भगवान उपहार देना तो देखे आम दुख सही न पारि तो सांग निजे जगा आमको टंका उपहार दे थे पारंदे नाले आम घर कथा किए कहीं जानवा को जब आदि भी जानव सी कहीं आमको एत टा साय कर पुणी तो निज पर चलुचे तो ड्रामा सरला मु किसी कह कि शुण प्रथम कथा है चिन्हा जना लोक एत मोटा टकर साय कराए ना दरकार पड़े तुम्हारे टकर साए परिचय जाना ना कहाँ एत टकर साय ग्रहण करवाटा ठीक नुह द्वितीय कथा है लोभ मनीष को सबुबले विपदे पकाए ता छड़ा परधन लोभ करवा सबुठ बड़ पाप देख ए टंका आमर नुह से टंका को आम आम निज काम के व्यवहार करवानी बुझल कौन बुझल कह जीवनटा गोटे से आम लोभ करवानी आ हाँ सुनीता कह अरे मो बापा रेगुलर चेकअप हॉस्पिटल आसती इटे सरस्वती मौसी को देख ली कहार किसी असुविधा कि बो हॉस्पिटल रे मो बोर हेलो सुनीता कह कौन मो बोर अरे अरे तू व्यस्त होना मौसी किसी से स्ट्रेचर रे आउ क्या नहीं हॉस्पिटल आसते बोधे तुम बंधु बांधव कहार देह खराब हो कल करदेली ना सुनीता मो जानवर तो सेमती कहार भी देह खराब है ओ तो पोस्ट ऑफिस जाइला सी हॉस्पिटल रे कौन करुच्छे मुझे जापारे तते बहुत बहुत धन्यवाद मुझे जा देखुची हॉस्पिटल रे कहार देह खराब हो हाँ बोर कौन है दीदी मो कहीं मेडिकल जा कौन है अरे अरे तू ये व्यस्त हन शिखा बोर कि भी है बो पूरा ठीक अच्छे सुनीता कहूला जे ओ कहा को जनों को स्ट्रेचर धरी हॉस्पिटल को जाइछि बोली हेले हटात कहा देह एमिति खराब हे गला मु जानि पारुनी सुन सिखा तो जल्दी जाई मो पर्स नेया मुझे गैस टा बंद कर दउछि मते जल्दी जाई बो को हॉस्पिटल देखा करी आसीबा को हबो हो जल्दी जा हां सिखा सिखा टिके जल्दी आसे हां दीदी जाउछि जाउछि दीदी तो पर्स नहीं अरे हाँ नहीं नहीं या तो पाखर रखी था एथेरे बहुत सारा टंका अच्छी डरबुनि तू टे सावधान रही थी है मु हॉस्पिटल रे जल्दी पड़े आसबि सतरे कौन एत गुड़े टंका मु एकुटिया जगिक रही
ଆରେ ଆପଣମାନେ ମୋଟରରୁ ବ୍ୟସ୍ତ ହୁଅନ୍ତୁନି, ପେସେଣ୍ଟ ଅବସ୍ଥା ବହୁତ ଭଲ ଅଛି। ତାଙ୍କ ମୁଣ୍ଡରେ ଯାହା ଖାଲି କିଛି ଆଘାତ ଲାଗିଛି, କିନ୍ତୁ ସେଥିପାଇଁ କିଛି ବିପଦ ନାହିଁ। ଆପଣ ଠିକ୍ ସମୟରେ ତାଙ୍କ ମୁଣ୍ଡରେ ପଟି ବାନ୍ଧିଦେଇଛନ୍ତି, ନହେଲେ ଆଉ ବେଶୀ ବ୍ଲଡ୍ ବାହାରିଥିଲେ ବହୁତ ଅସୁବିଧା ହେଇଥାନ୍ତା। ଆପଣ ଏ ମେଡ଼ିସିନ ଗୁଡ଼ା ନେଇ ଆସନ୍ତୁ। ଆଉ ହଁ, ଆପଣଙ୍କ କେସ୍ଟା ଅର୍ଜେଣ୍ଟ ଥିଲା ବୋଲି ଆମେ ଆଗ ଟ୍ରିଟମେଣ୍ଟ ଆରମ୍ଭ କରିଦେଲୁ, ହେଲେ ହସ୍ପିଟାଲର ଫର୍ମାଲିଟି ପାଇଁ ଆପଣ ଏ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଆଜ୍ଞା ଦିଅନ୍ତୁ, ଫର୍ମଟା ଦିଅନ୍ତୁ। ପେସେଣ୍ଟଙ୍କ ନାଁ? ଆଜ୍ଞା ଅଭିବାବୁ। ଅଭିବାବୁ? ହଁ ଆଜ୍ଞା, ରୁହନ୍ତୁ ରୁହନ୍ତୁ, ମୁଁ ଫର୍ମ ଫିଲ୍ଅପ୍ କରିଦେଉଛି। ଆଜ୍ଞା ତୁ ଏକୁ ନେଇକି ଯା, ମେଡ଼ିସିନ ନେଇକି ଆସିବୁ, ମୁଁ ଏଠି କାମ କରିଦେବି। ଆଜ୍ଞା ଆଜ୍ଞା, ପଇସା ନେ। ଆଜ୍ଞା ଦିଅ ମା। ଆରେ ଇଏ ତ ସେଇ ଝିଅ ସେଦିନ ବଜାରରେ ଯାହା ସହ ଆମର ଦେଖା ହେଇଥିଲା, ହେଲେ ଇଏ କ'ଣ ପ୍ରଭାଦେବୀଙ୍କ ଝିଅ? ଏ ଭଗବାନ, ଏସବୁ କ'ଣ ହେଉଛି? ସେଦିନ ପ୍ରଭାଦେବୀଙ୍କ ଝିଅ ଅଭିଭାବକଙ୍କ ଜୀବନ ବଞ୍ଚିଥିଲା, ଆଉ ଆଜି ପ୍ରଭାଦେବୀ ନିଜେ ଅଭିଭାବକଙ୍କ ଜୀବନ ବଞ୍ଚାଇଲେ। ଆରେ ମା, ତୁ ଏଠି? ହଁ ବୋଉ, ମୁଁ ତ ଏଠି, ହେଲେ ତୁ ମୋତେ ଆଗ କହ, ତୁ ଏଠିକି କାହିଁକି ଆସିଛୁ? କାହାର ଦେହ ଖରାପ ହେଇଛି ବୋଉ? କହୁଛି କହୁଛି, ଟିକେ ଥୟ ଥର। ଏଇ ଯୋଉ ମଉସା, ତାଙ୍କ ବାବୁ ଗାଡ଼ି ଚଲେଇ ଯାଉଥିଲେ, ହଠାତ୍ ତାଙ୍କ ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା। ମୁଁ ବି ସେଇପଟ ଦେଇ ଯାଉଥିଲି ତ ସେଇଠି ଅଟକିଗଲି। ଯୋଗକୁ ମଉସା ବି ସେଇଠି ଦେଖା ହେଇଗଲେ, ତାପରେ ଆମେ ବାପୁଙ୍କୁ ନେଇକି ଏଠିକି ଆସିଗଲୁ। ସେ ଏବେ କେମିତି ଅଛନ୍ତି? ଡକ୍ଟର କ'ଣ କହିଲେ? ସେ ଏବେ ଠିକ୍ ଅଛନ୍ତି, ତାଙ୍କ ଡ୍ରେସିଂ ବି ହେଇସାରିଛି। ଚାଲ ଏବେ ଆମେ ଘରକୁ ଯିବା, ମୁଁ ଆଜି ଆଉ ପୋଷ୍ଟ ଅଫିସ୍ ଯାଇପାରିବିନି, ବହୁତ ଥକା ଲାଗୁଛି। ଚାଲ ଘରକୁ ଯିବା। ହଉ ବୋଉ, ଠିକ୍ ଅଛି। ଆଜ୍ଞା ଏବେ ଆମେ ଆସୁଛୁ, ଭଗବାନ କରନ୍ତୁ ଆପଣଙ୍କ ବାବୁ ଶୀଘ୍ର ଭଲ ହେଇଯାଆନ୍ତୁ। ଆପଣ ଆଜି ଆମ ବାବୁଙ୍କର ଜୀବନ ବଞ୍ଚାଇଛନ୍ତି, ଆମ ବାବୁ ଆଉ ତାଙ୍କ ପରିବାର ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ ରହିବେ। ସବୁ ତାରି ଲୀଳା ଆସୁଛି। ହେ ପ୍ରଭୁ, ଇଏ ତମର କି ବିଚିତ୍ର ଲୀଳା! ଅଭିଭାବକ ଯେଉଁମାନଙ୍କୁ ତାଙ୍କ ଶତ୍ରୁ ବୋଲି ଭାବୁଛନ୍ତି, ତମେ ବାରମ୍ବାର ସେହିମାନଙ୍କ ହାତରେ ଏଇ ଅଭିଭାବକଙ୍କର ଜୀବନ ବଞ୍ଚାଉଛ। ତମର ଏ ଲୀଳାକୁ ମୁଁ ଟିକେ ବି ବୁଝିପାରୁନି ପ୍ରଭୁ। ଶବ୍ଦ ପୁଣି କୋଉଠୁ ଆସିଲା? ବୋଉ ଆଉ ଦିଦି ତ ଏ ଘରେ ନାହାନ୍ତି, ତାହେଲେ ଏ ଶବ୍ଦ କେମିତି ହେଲା? ଘର ଭିତରେ ଆଉ ଚୋର ପଶିଛନ୍ତି ତ? ହେ ଭଗବାନ, ଶବ୍ଦରେ ଯଦି ସେମିତି ହେଇଥିବ ତ
ତାହେଲେ ମୁଁ କ'ଣ କରିବି? ଏ ଟଙ୍କାକୁ ମୁଁ କୋଉଠି ରଖିବି? କୋଉଠି ରଖିବି? କୋଉଠି ରଖିବି? ହଁ, ଆସିଛୁ ନାଇଁ ତୁ ବୋଧେ ଭୁଲି ଯାଇଛୁ, ଏଇଟା ହଉଛି ମୋ ଘର, ଆଉ ମୋ ହାତରୁ ତତେ ଆଜି କେହି ବି ବଞ୍ଚାଇ ପାରିବେନି। ଛାଡ଼ିବିନି ତତେ, ଛାଡ଼ିବିନି। ଆଚ୍ଛା, ତତେ ଗୋଟେ କଥା ପଚାରିବି, ତୁ କେମିତି ଜାଣିଲୁ ମୁଁ ହସ୍ପିଟାଲରେ ଅଛି ବୋଲି? ଆରେ, ମୋର ଯୋଉ ସାଙ୍ଗ ସୁନିତା, ସିଏ ତତେ ହସ୍ପିଟାଲରେ ଦେଖି ମୋତେ ଫୋନ୍ କରିଥିଲା। ତୁ ହସ୍ପିଟାଲ ଆସିଛୁ ଶୁଣି ମୋ ମନ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ପାଗେଳିଟା ସମସ୍ତଙ୍କ ପାଇଁ କେତେ ଚିନ୍ତା କରୁଛି। ହଉ, ମୋ ମନ ଭିତରେ କେତେବେଳୁ ଗୋଟେ କଥା ଖାଲି ଗୋଳେଇ ଘାଣ୍ଟି ହେଉଛି, ମୁଁ କ'ଣ କରିବି କିଛି ବି ଜାଣିପାରୁନି। କୋଉ କଥା? ତୁ ଆଜି ଘରୁ ବାହାରି ଆସିବା ପରେ ଶିଖା ଆଉ ମୁଁ ଘରେ ଥିଲୁ, ସେତେବେଳେ ହଠାତ୍ କବାଟ ଠକ୍ ଠକ୍ ହେଲା, ଆଉ ଗୋଟିଏ ବକ୍ସଟି ଆମ ଘର ଫ୍ରଣ୍ଟରେ ଥିଲା। କ'ଣ ହେଲା ଏତେ ଗୁଡ଼ିଏ ଟଙ୍କା ପୁଣି ଆମ ଦୁଆର ମୁହଁରେ? ଆମ ସହିତ କେହି ଜଣେ ଥଟା କରୁନାହାନ୍ତି ତ? ତା ଛଡ଼ା ଆମକୁ କେହି ଫସେଇବା ପାଇଁ ଚେଷ୍ଟା କରୁନାହାନ୍ତି ତ? ନହେଲେ ଚିହ୍ନା ନାହିଁ, ଜଣା ନାହିଁ, ଏତେ ଗୁଡ଼ା ଟଙ୍କା ଆମ ଦୁଆର ମୁହଁରେ କେହି କାହିଁକି ରଖିବ? ଦେଖ, ସେ ଟଙ୍କା ଆମର ନୁହେଁ, କି ସେ ଟଙ୍କା ଉପରେ ଆମର କୌଣସି ଅଧିକାର ନାହିଁ। ସେଥିପାଇଁ ଯେତେ ଶୀଘ୍ର ଆମେ ସେ ଟଙ୍କାକୁ ନେଇ ମନ୍ଦିର ଫଣ୍ଡରେ ଦାନ କରିଦେବା। ଭଗବାନ ହିଁ ସେ ଟଙ୍କାର ମାଲିକ। କୁଆଡ଼େ ଗଲା, କୁଆଡ଼େ ଗଲା ଆଜି ସେ ଚୋର? ଆଜି ମୁଁ ତାକୁ ଛାଡ଼ିବିନି, ମାରୁ ମାରୁ ମାରିଦେବି। ସରି ସାର୍, ପେସେଣ୍ଟକୁ ଟିକେ ଏକଲା ରହିବା ପାଇଁ ଦିଅନ୍ତୁ। ଓକେ, ସାର୍ ଅଭି, ଏସବୁ ଏସବୁ କେମିତି ହେଲା? ମାନେ ଅଭିମନ୍ୟୁର ଆକ୍ସିଡେଣ୍ଟ,
ସେ ତ ନିଶା ପାଣି କରେନି ଆଉ ଗାଡ଼ି ବି ବହୁତ ସାବଧାନରେ ଚଲାଏ। ତାପରେ ବି ଆକ୍ସିଡେଣ୍ଟ କିଛି ବୁଝିପାରୁନି। ଆଚ୍ଛା ରବି, ଡକ୍ଟର କ'ଣ କହିଲେ? ଡକ୍ଟର କହିଲେ ଯେ ଆଉ କିଛି ସମୟ ପରେ ଅଭିଭାବକଙ୍କର ସେନ୍ସ ଆସିଯିବ, ଆମେ ତାଙ୍କୁ ଘରକୁ ନେଇପାରିବା। ହେଲେ ଏସବୁ କେମିତି ହେଲା ରବି? ମୁଁ ବି ଜାଣିନି ସାନ୍ଦେ, କଲରା ଆଉ ମୁଁ ପହଞ୍ଚିଲା ବେଳକୁ ରବି ବାବାଙ୍କର ଆକ୍ସିଡେଣ୍ଟ ହେଇସାରିଥିଲା। ହେଲେ ତା ପୂର୍ବରୁ ଆଉ ଜଣେ ଆସି ତାଙ୍କ ମୁଣ୍ଡରେ ପଟି ବାନ୍ଧି ଦେଇଥିଲେ, ସେଇଥିପାଇଁ ତାଙ୍କ ମୁଣ୍ଡ ରକ୍ତ କମ୍ ବାହାରିଥିଲା, ନହେଲେ ତ ସାନ୍ତେ ଭଗବାନ ସେ ଲୋକର ମଙ୍ଗଳ କରନ୍ତୁ। ସେ ଆଜି ଆଜି ଆମ ପରିବାର ଉପରେ ବହୁତ ବଡ଼ ଉପକାର କରିଛି। ତାଙ୍କର ମଙ୍ଗଳ କେମିତି ହେବ ସାନ୍ତେ? 19 ବର୍ଷ ତଳେ ବଡ଼ ସାନ୍ତେ ଯେଉଁ ଦଣ୍ଡ ଆଦେଶ ଦେଇଥିଲେ, ସେଥିରେ ତ ତାଙ୍କ ସଂସାର ଉଜୁଡ଼ି ଯାଇଛି। ହେଲେ ଆଜି ସେଇ ଲୋକ ହିଁ ବଡ଼ ସାନ୍ତଙ୍କ ପୁଅକୁ ଗୋଟେ ନୂଆ ଜୀବନ ଦେଇଛନ୍ତି, ଆଉ ତାଙ୍କ ଝିଅ 2-2 ଥର ଦେବଦୂତ ସାଜି ଅଭିଭାବକଙ୍କ ଜୀବନ ବଞ୍ଚିଛି। ରବି ସାନ୍ତେ, ତମେ ଅଭିମନ୍ୟୁ ପାଖରେ ଥାଅ, ମୋର ମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଆପଏଣ୍ଟମେଣ୍ଟ ଅଛି, ମୁଁ ମିଟିଂ ସାରି ଯେତେ ଜଲ୍ଦି ଚେଷ୍ଟା କରିବି ଆସିବାକୁ। ଆଜ୍ଞା ସାନ୍ତେ। ଆଉ ହଁ, ପଇସା ପାଇଁ ଜମା ବି ବ୍ୟସ୍ତ ହେବନି, ଯେତେ ଟଙ୍କା ଦରକାର ଖର୍ଚ୍ଚ ହଉ, ହେଲେ ମୋ ଅଭିମନ୍ୟୁ ଜଲ୍ଦି ଭଲ ହେଇ ଘରକୁ ଆସିବା ଦରକାର। ଠିକ୍ ଅଛି? ଆଜ୍ଞା ସାନ୍ତେ। ସମରେଶ, ଆକ୍ସିଡେଣ୍ଟ ସ୍ପଟକୁ ଯାଇକି ଅଭିମନ୍ୟୁର ଗାଡ଼ିଟା ନେଇ ଆସିବୁ, ଆଉ ତାକୁ ଗ୍ୟାରେଜରେ ଦେଇଦେବୁ ସଜାଡ଼ିବାକୁ। ଓକେ, ଆକ୍ସିଡେଣ୍ଟ ସ୍ପଟକୁ ଯାଇକି ଅଭିମନ୍ୟୁର ଗାଡ଼ିଟା ନେଇ ଆସିବୁ, ଆଉ ତାକୁ ଗ୍ୟାରେଜକୁ ପଠାଇଦେବୁ ସଜାଡ଼ିବାକୁ। ଓକେ, ଗାଡ଼ି ଯଦି ଠିକ୍ସେ ଚଲେଇବ ଜଣା ନାହିଁ, ତାହେଲେ ଏତେ ଷ୍ଟାଇଲ୍ ମାରି ଗାଡ଼ି ନେଇ ବାହାରକୁ ବାହାର କରିବା କ'ଣ ଦରକାର ଥିଲା? ସେ ଗାଡ଼ି ଧକ୍କା କରିବ, ମୁଁ ତ ଗାଡ଼ିକୁ ସଜାଡ଼ିବାକୁ ନେବି। ମୁଁ କ'ଣ ତା ବାପାର ଚାକର? ଛାଡ଼, ମୋ ନିଜ ବାପାକୁ ତ ଟିକେ ହେଲେ ମୋର ଚିନ୍ତା ନାହିଁ, ସବୁବେଳେ ଗୋଟେ ଖାଲି ଗଜର ଗଜର। କ'ଣ କହିବି ଶିକା ଦିଦି, ମତେ ତ ମୋ ଜେଜେମା ବାନ୍ଧି ଦେଇଥିଲା। ପରା ଜେଜେମା? ହେଲେ ତତେ ଏମିତି ସେ କାହିଁକି ବାନ୍ଧିଲେ? ଆଜି ଘରେ ଜେଜେମା ବସି ଲଡ଼ୁ ବନାଉଥିଲା, ଆଉ ତମେ ତ ଜାଣିଛ ଶିକା ଦିଦି, ଗରମ ଗରମ ଲଡ଼ୁ ଦେଖିଲେ ମୋ ପାଟିରୁ ଲାଳ ବୋହିଯାଏ। ଜେଜେମା ଯେତେବେଳେ ଲଡ଼ୁ ବନାଉଥିଲା, ମୁଁ ସେପଟେ ଲୁଚି ଲୁଚି ଗୋଟାଏ ପରେ ଗୋଟାଏ ଖାଇଦେଉଥିଲି। ତାପରେ ମୁଁ 5-7ଟା ଲଡ଼ୁ ଖାଇଛି, ସିଏ ମତେ ଦେଖିଦେଲା, ଆଉ ତାପରେ ମତେ ବାନ୍ଧି ଦେଇ ଘର ପଛ ପଟେ ଛାଡ଼ି ଦେଇଛି। ଆଉ ତାପରେ? ତାପରେ ଆଉ କ'ଣ, ମୁଁ ସେଇଠି ବହୁତ ସମୟ ଠିଆ ହେଲି, ମତେ ଭୋକ ଲାଗିଲା, ମୁଁ ତମ ଘରକୁ ଚାଲି ଆସିଲି। ଶିକା ଦିଦି, ମତେ ଭାରି ଭୋକ ଲାଗିଲାଣି, କ'ଣ ଦିଦି ଖାଇବାକୁ ଦିଅ। ହଁ ହଁ, ଚାଲ, ଆମ ଘରେ ଖେଚିଡ଼ି ହେଇଛି, ମୁଁ ତତେ ଖାଇବାକୁ ଦେବି, ଚାଲ। ରତ୍ନାଦେବୀ, ବାବୁ ଶାନ୍ତି ଘରେ ଅଛନ୍ତି? ନା, ସେ ଏବେ ଘରେ ନାହିଁ, ଭାଇଙ୍କ ସାଙ୍ଗରେ ହସ୍ପିଟାଲ ଯାଇଛି।
ହସ୍ପିଟାଲ ଯାଇଛନ୍ତି? ହଁ, ଅଭିମନ୍ୟୁର ଆକ୍ସିଡେଣ୍ଟ ହେଇଛି। ସେଥିପାଇଁ ଭାଇ ଆଉ ସମରେଶ ତାକୁ ଦେଖା କରିବାକୁ ହସ୍ପିଟାଲ ଯାଇଛନ୍ତି। ଦେଖୁନାହାନ୍ତି, ବାବୁ ସାନ୍ତଙ୍କ କଥା କହୁ କହୁ ତାଙ୍କ ଫୋନ୍ ଆସିଗଲା। ଆଜ୍ଞା ବାବୁ ସାନ୍ତ। ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। କ'ଣ ହେଲା ସମରେଶ? କ'ଣ କହିଲା? ମୋତେ ଏବେ ହସ୍ପିଟାଲ ଯିବାକୁ କହିଲେ। ତୁ ହସ୍ପିଟାଲ ଯା ଯେ, ହେଲେ ଟିକେ ଦେଖି ଚାହିଁ କାମ କରୁଥିବୁ। ସବୁବେଳେ ସମରେଶ ପାଖେ ପାଖେ ରହିବୁ। ସିଏ ତ ଟିକେ ଟିକେ କଥାରେ ରାଗିଯାଏ, ହେଲେ ଏବେ ଯଦି କିଛି ବି କରିବ ତାହେଲେ ଅସୁବିଧା ହେଇଯିବ। ସେ ଯାହା କରୁଛି କରୁ, ହେଲେ ସାନ ଭାଇଙ୍କ କାନକୁ ଯେମିତି କିଛି ବି କଥା ନଯାଏ, ବୁଝିଲୁ? ବୁଝିଗଲି ରତ୍ନାଦେବୀ। ତାଆନ୍ତେ ଏ ପଞ୍ଚାୟତକୁ ଶାସନ କରୁଛନ୍ତି, ମା ସାନ୍ତାଣୀଙ୍କର ଏ ଘରେ ଶାସନ ଚାଲିଛି, କିନ୍ତୁ ଅସଲରେ ଏସବୁ କାହା ଇଙ୍ଗିତରେ ହେଉଛି ଏକଥା କେହି ନ ଜାଣିଲେ ବି ଏ ଝୁରିଆ ଜାଣିଛି।